ଇଏ ହେଉଛି ବିହାରର ଝିଅ ସୀମା। ଦୁର୍ଘଟଣାରେ ତାର ଗୋଟିଏ ଗୋଡ଼ କଟିଗଲା ସିନା, ହେଲେ ମରିନି ମନରୁ ଦମ୍ଭ। ଅଦମ୍ୟ ଉତ୍ସାହର ସୀମା ଟପିଛି ସିଏ। ସ୍କୁଲ ଯିବ ବୋଲି ଗୋଟିଏ ଗୋଡ଼ର ଭରସାରେ ଗୋଟିଏ କିଲୋମିଟର ଯାତ୍ରା କରୁଛି ସବୁଦିନ। ଖରା ବର୍ଷା ଶୀତ କାକର ତା ପାଦରେ ପକାଇଲି ବେଡ଼ି। କାଲିକି କାଲି ସେ ଶିକ୍ଷୟତ୍ରୀ ହେବ ବୋଲି ସ୍ୱପ୍ନ ଦେଖିଛି। ନିଜେ ମଣିଷ ହେବ, ତା ଭଳି କୁନି କୁନି ପିଲାମାନଙ୍କ ଭବିଷ୍ୟତ ସଜାଡ଼ିବ, ବାସ୍ ଏତିକି ତାର ସ୍ୱପ୍ନ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ବିହାରର ଜମୁଇ ଜିଲ୍ଲାର ସ୍ଥାନୀୟ କତେହିପୁର ଗ୍ରାମର ସରକାରୀ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସୀମା। 2 ବର୍ଷ ତଳେ ଏକ ଟ୍ରାକ୍ଟର ଚାପାରେ ତାଙ୍କ ଗୋଟିଏ ଗୋଡ଼ ଗୁରୁତର ଆଘାତ ପାଇଥିଲା। ଡାକ୍ତରଙ୍କ ପରାମର୍ଶ ପରେ ଏହି ଗୋଡ଼କୁ କାଟି ଦିଆଗଲା। ଦଶ ବର୍ଷ ବୟସ୍କା ସୀମା କିନ୍ତୁ ଖୁବ୍ ମେଧାବୀ। ବାପା ମା ମୂଲମଜୁରୀ କରି ଚଳୁଥିଲେ ବି ସୀମା ପାଠ ପଢ଼ି ଶିକ୍ଷୟତ୍ରୀ ହେବାକୁ ଆଶା ରଖିଛନ୍ତି। ତାଙ୍କର ଏହି ସ୍କୁଲ ଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜ୍ୟ ସରକାର ଏକ ଟ୍ରାଇସାଇକେଲ ଉପହାର ଦେଇଛନ୍ତି। କୃତ୍ରିମ ଗୋଡ଼ ପ୍ରତିରୋପଣ ପାଇଁ ମାପ ନିଆଯାଇଛି। ଏମିତିକି ବଲିଉଡ ତାରକା ସୋନୁ ସୁଦ ମଧ୍ୟ ଏହି ସାହସୀ ଝିଅକୁ ସହାୟତାର ହାତ ବଢ଼ାଇଛନ୍ତି। ଭଗବାନ କରନ୍ତୁ ସାହସୀ ସୀମାଙ୍କର ସବୁ ଇଚ୍ଛା ପୂରଣ ହେଉ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।